ନିଜକୁ ଜ୍ଞାନୀ ଭାବିବା ଠିକ୍, କିନ୍ତୁ ଅନ୍ୟକୁ କେବେ ମୂର୍ଖ ଭାବନ୍ତୁ ନାହିଁ। ଦିନେ ଜଣେ ରାଜା ନିଜ ରାଜ୍ୟରେ ପଣ୍ଡିତମାନଙ୍କର ବୁଦ୍ଧି ପରୀକ୍ଷା ଲାଗି ଗୋଟେ ଆୟୋଜନ କଲେ। ବିଭିନ୍ନ ଜାଗାରୁ ବିଭିନ୍ନ ରାଜ୍ୟରୁ ସମସ୍ତ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତେ ଆସିଲେ। ସନ୍ଧ୍ୟା ସମୟରେ ଜଣେ ପଣ୍ଡିତ ଶୟନ କରିଥିବା ବେଳେ ଜଣେ ବାରିକ ତାଙ୍କର ଗୋଡ଼ ମୋଡ଼ୁଥାନ୍ତି। ସେହି ସମୟରେ ବାରିକ ଗୋଟେ ଗୀତ ଗାଇଲା। ଗୀତଟି କ'ଣ ହେଲା? ଅର୍ଦ୍ଧରାତ୍ରରେ ତ୍ରିପୁରାରୀ ଆଣିଲେ ମଦ ମାଂସ ଧରି, ଭଜନ କରିବାର ବେଳେ ବସୁଧା ନଥିଲେ ସେ କାଳେ। ଏହାପରେ ଏ ଗୀତଟି ଶୁଣି ବ୍ରାହ୍ମଣ ମନରେ ଚିନ୍ତା କଲା, ଆରେ ବାରିକ କ'ଣ ଏମିତି ଗୀତ ଗାଇଲା? ଏହାର ଅର୍ଥ କ'ଣ? ଅର୍ଦ୍ଧରାତ୍ରରେ ତ୍ରିପୁରାରୀ, ତ୍ରିପୁରାରୀ ବୋଲେ କିଏ? ପ୍ରଭୁ ମହାଦେବ ଶିବ। ପୁଣି ଆଣିଲେ ମଦ ମାଂସ ଧରି, ପୁଣି ନିଜେ ଶିବ ମଦ ମାଂସ ଧରିକିନା ଆସିଲେ। ପୁଣି ଭଜନ କହିଲେ ଖାଇବା କରିବାର ବେଳେ, ଖାଇବା ବେଳେ ବସୁଧା ନଥିଲେ ସେ କାଳେ। ବସୁଧା କହିଲେ ଧରିତ୍ରୀ, ପୃଥିବୀ। ପୁଣି ପୃଥିବୀ ସେହି ସମୟରେ ନଥିଲେ। ଏହାର ଅର୍ଥ କ'ଣ? ଏମିତି ବ୍ରାହ୍ମଣ ମନେ ମନେ ଚିନ୍ତା କଲେ। ତାପରେ ସେ ବହୁତ ଚିନ୍ତା କରିବା ପରେ ଉତ୍ତର ପାଇଲେ ନାହିଁ। ତାପରେ ବ୍ରାହ୍ମଣଙ୍କୁ ସେ ପଚାରିଲେ, ବ୍ରାହ୍ମଣ ପଚାରିଲେ ବାରିକକୁ, ବାରିକ ତୁମେ ଯେଉଁ ଗୀତ ଗାଇଲ ତାର ଅର୍ଥ କ'ଣ? ଏହାପରେ ବାରିକ ଉତ୍ତର ଦେଲା, କିଛି ନୁହଁ ଆଜ୍ଞା, ମୋର ନାମ ହେଲା ତ୍ରିପୁରା, ଆଉ ମୋ ସ୍ତ୍ରୀ ନାଁ ହେଲା ବସୁଧା। ଦିନେ କ'ଣ ହେଲା ନା, ମୁଁ ରାତି ଅଧରେ ମଦ ମାଂସ ଧରିକିନା ଘରକୁ ଆସିଥିଲି। ତାପରେ ମୋ ସ୍ତ୍ରୀ ନାଁ ହେଲା ବସୁଧା। ସେ ଯେତେବେଳେ ନଥିଲା ମୁଁ ସେଇ ସମୟରେ ଘରେ ବସି ଖାଇଥିଲି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ସେ ଜଣେ ପଣ୍ଡିତ ହେଇକି ବି ବାରିକର ଗୀତର ଅର୍ଥ ବାହାର କରିପାରିଲେ। ସେଥିଲାଗି ନିଜକୁ ଜ୍ଞାନୀ ଭାବନ୍ତୁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବା ଠିକ୍ ନୁହେଁ।